ଆଜି ଡ୍ୟୁଟି କରୁ କରୁ ଦେଖିଲି ବାହାରେ ବର୍ଷା ହଉଛି, ଆଉ ବର୍ଷାର ମଜା ଘୋଷରି ନଉଛି। ଆଉ ବର୍ଷାକୁ ଦେଖି ଘୁଷୁରିକି ପଚାରିଲି, ଘୁଷୁରି କଣ ପକୁଡି ଫକୁଡି ଛାଣିବା ନା କଣ କହୁଛୁ? ଆଉ ଘୁଷୁରି ମତେ କହିଲା, ନା ପକୁଡି ମୁଁ ଖାଇମିନି, ଯାଇ ଗୋଟେ ଜୁସ୍ ବନା। ଆଉ ଘୁଷୁରି ମୋର ଜୁସ୍ କଥା ଶୁଣି ମୋ ଆଖି ପଡିଲା ଟେବୁଲ ଉପରେ, ଦେଖିଲି ଡ୍ରାଗନ ଫ୍ରୁଟ ଥୁଆ ହେଇଛି। ଆଉ ମୁଁ ବି ଡେରି ନ କରି ସେଥିରୁ ଗୋଟେ ଉଠେଇ ନେଲି, ଭାବିଲି ଏଇଥିରେ ଆଜି ଗୋଟେ ଜୁସ୍ ବନେଇକି ନଙ୍ଘା ଭଳିଆ ପିଇବା। ଆଉ ଆପଣ ମାନଙ୍କୁ କାହାକୁ କାହାକୁ ଡ୍ରାଗନ ଫଳ ପସନ୍ଦ, ସେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ମୁଁ ତାପରେ ଜମାରୁ ବି ଡେରି ନ କରି ମୋ ଶସ୍ତ୍ର ଶସ୍ତ୍ର ଉଠେଇକି ତାକୁ କାଟିକି ପୁରା ଦିଗଡ କରିଦେଲି। ଦେଖୁନ, ଆଉ କାଟି ସାରି ଦେଖେ ତ ଭିତରେ ନାଲିଆ ନୁହେଁ, ଧଳା ରଙ୍ଗର ଡ୍ରାଗନ ଥିଲା। ଆଉ ଛୁଇଁକି ଦେଖେ ତ ଚିପଚିପିଆ ଚିପଚିପିଆ ଲାଗୁଥିଲା। ସେ ଯାହା ବି ହଉ, ଚାଲ ଆମେ ଜୁସ୍ ବନେଇବା। ଆଉ ମୋ ଭିଡିଓ କୋଉ ଭାଇ ଭଉଣୀ ମାନେ କୋଉଠୁ କୋଉଠୁ ଦେଖୁଛ, ମତେ ନିଶ୍ଚୟ କହିବ, କାହିଁକି ନା ଆପଣଙ୍କ କମେଣ୍ଟରେ ହିଁ ମୁଁ ନିଶ୍ଚୟ ଜାଣିପାରିବି ମୋର କୋଉଟା ଭୁଲ ହଉଛି ଆଉ କୋଉଟା ଠିକ। ଆଉ ତାପରେ ଚାଲ ଟିକେ ବଉଳା ଗାଈର କ୍ଷୀର ବି ପକେଇଦବା। ଆଉ ତାପରେ ଜାରଟାକୁ ଉଠେଇ ମିକ୍ସି ଉପରେ ରଖି ଘୁରୁ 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 କରି ଘୁରେଇ ଦବା। ଏଇ ଦେଖୁନ ଘୁରୁଛି। ଆମ ଓଡିଶାରେ ଡ୍ରାଗନ ଫଳର ରେଟ୍ କେହି ଜାଣିଛ କି? ଯଦି ଜାଣିଛ କମେଣ୍ଟରେ ନିଶ୍ଚୟ କହିବ। ଆଉ ଫାଇନାଲି ଆମ ଜୁସ୍ ହେଇଯାଇଛି ରେଡି, ଚାଲ।